ଆଜିର ଏହି ଦଶମ ଶ୍ରେଣୀ ଏସିପି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଡୁବେରନେଟ୍ସ ଟ୍ରାଏଡ଼ ଏବଂ ନ୍ୟୁଲ୍ୟାଣ୍ଡସଙ୍କ ଅଷ୍ଟକ ନିୟମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର ବିଫଳତା ପରେ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ମେଣ୍ଡେଲିଫ ଜଣେ ରସିଆନ ରସାୟନବିତ ଥିଲେ। ସେ 1856 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ମେଣ୍ଡେଲିଫଙ୍କର ମେନ୍ ଟପିକ୍ସକୁ ଯିବା। ତାଙ୍କର ମୁଖ୍ୟ ପଏଣ୍ଟସ୍ ଗୁଡ଼ିକ ଥିଲା ଯେ ସେ ଯେତେବେଳେ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ ଶ୍ରେଣୀବଦ୍ଧ କରିଥିଲେ, ସେ ମୌଳିକମାନଙ୍କର ଏଟମିକ୍ ୱେଇଟ୍ ବା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ। ଦ୍ୱିତୀୟତଃ ମେଣ୍ଡେଲିଫ ସେ କ'ଣ କଲେ, ମେଣ୍ଡେଲିଫ ନିଜ ପରୀକ୍ଷା ନିରୀକ୍ଷାରେ ଜାଣିଥିଲେ ଯେ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ତାଙ୍କର ଭୌତିକ ଓ ରାସାୟନିକ ପ୍ରକୃତି ସହିତ ସାମଞ୍ଜସ୍ୟ ରହୁଛି। ତାପରେ ତାଙ୍କର ତୃତୀୟ ପଏଣ୍ଟ ହେଲା, ସେ 63ଟି ମୌଳିକକୁ ନେଇ ତାଙ୍କର ପର୍ଯ୍ୟାୟ ସାରଣୀରେ ଶ୍ରେଣୀବଦ୍ଧ କରିଥିଲେ। କାରଣ ସେତେବେଳେ କେବଳ 63ଟି ମୌଳିକ ହିଁ ଆବିଷ୍କାର ହୋଇଥିଲା। ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଓ 8ଟି ଶ୍ରେଣୀ। ମୌଳିକମାନଙ୍କୁ ସେ ନିଜ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଆକୃତିରେ ବା ତଳକୁ ତଳ ସଜେଇ ରଖିଥିଲେ। ସେ ଯାକୁ କୁହାଯାଉଥିଲା ଗ୍ରୁପ୍ସ ଏବଂ ଧାଡ଼ି ଆକାରରେ ପର୍ଯ୍ୟାୟମାନଙ୍କରେ ରଖିଥିଲେ, ସେ ଯାକୁ କୁହାଯାଉଥିଲା ପର୍ଯ୍ୟାୟ। ବର୍ତ୍ତମାନ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀକୁ ଦେଖିବା। ଗ୍ରୁପ 1, 2, 3, 4, 5, 6, 7 ଏବଂ 8। ବର୍ତ୍ତମାନ ରୋସ୍ ବା ଧାଡ଼ି ଗୁଡ଼ିକୁ ଦେଖିବା, ଯାହାକୁ ପର୍ଯ୍ୟାୟ କୁହାଯାଏ। 1, 2, 3, 4, 5, 6, 7। ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ସଫଳତା କ'ଣ ଥିଲା ଆମେ ଦେଖିବା। ପ୍ରଥମ ହେଉଛି ଯେ ସେ ସକ୍ସେସଫୁଲି 63 ଏଲିମେଣ୍ଟସକୁ ନିଜ ପର୍ଯ୍ୟାୟ ସାରଣୀରେ ଶ୍ରେଣୀଭୁକ୍ତ କରିଥିଲେ। ଦ୍ୱିତୀୟତଃ ସେ କିଛି ଗୁଡ଼ିଏ ମୌଳିକମାନଙ୍କର ପ୍ରକୃତି ଅନୁସାରେ କେତେ ଗୁଡ଼ିଏ ଖାଲି ସ୍ଥାନ ଛାଡ଼ିଥିଲେ, ଯାହାକି ପର ମୁହୂର୍ତ୍ତରେ ତାହା ପୂର୍ଣ୍ଣ ହୋଇଥିଲା ଅନ୍ୟ ମୌଳିକମାନଙ୍କ ଦ୍ୱାରା, ନୂତନ ଆବିଷ୍କୃତ ମୌଳିକମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିଲା। ତୃତୀୟତଃ ନୋବେଲ ଗ୍ୟାସ ମାନଙ୍କର ଆବିଷ୍କାର ସେତେବେଳେ ହେଇନଥିଲା ଏବଂ ସେ ସେମାନଙ୍କର ପାଇଁ ବୋଲି କିଛି ଗୁଡ଼ିଏ ଖାଲି ସ୍ଥାନ ଛାଡ଼ି ଦେଇଥିଲେ, ଯାହାକି ପର ମୁହୂର୍ତ୍ତରେ ତାଙ୍କର ଆବିଷ୍କାର ହେବା ପରେ ସେହି ସ୍ଥାନରେ ସ୍ଥାନିତ କରାଯାଇଥିଲା। ମେଣ୍ଡେଲିଫ ତାଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ଖାଲି ସ୍ଥାନ ଛାଡ଼ିଥିଲେ। ସେହି ଅଣ ଆବିଷ୍କୃତ ମୌଳିକ ଗୁଡ଼ିକର ଅବସ୍ଥିତି ଓ ଧର୍ମ ନିରୂପଣ କରିଥିଲେ ଏବଂ ସେ ସେହି ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକା ଯୋଗ କରି ନାମିତ କରିଥିଲେ। ଉଦାହରଣ ସ୍ୱରୂପ ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିୟମ୍, ଗ୍ୟାଲିୟମ୍ ଏବଂ ଜର୍ମାନିୟମର ଧର୍ମ ଯଥାକ୍ରମେ ଏକ ବୋରନ୍, ଏକ ଆଲୁମିନିୟମ୍ ଓ ଏକ ସିଲିକନ୍ର ଧର୍ମ ସହିତ ସମାନ ଥିଲା। ପୁଣି ହିଲିୟମ୍,
ନିଅନ୍, ଆର୍ଗନ୍ ପରି ନୋବେଲ୍ ଗ୍ୟାସ୍ ଗୁଡ଼ିକ ବହୁ ବିଳମ୍ବରେ ଆବିଷ୍କୃତ ହେଲା, କାରଣ ସେଗୁଡ଼ିକ ଖୁବ୍ ନିଷ୍କ୍ରିୟ ଓ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ। ପର୍ଯ୍ୟାୟ ସାରଣୀରେ ରହିଥିବା ବ୍ୟବସ୍ଥାକୁ ଅଦଳବଦଳ ନକରି ଏହି ଗ୍ୟାସ୍ ଗୁଡ଼ିକ ଆବିଷ୍କୃତ ହେବା ପରେ ସେଗୁଡ଼ିକୁ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇପାରିଲା। ମେଣ୍ଡେଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀରେ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ଅନୁକ୍ରମକୁ ଓଲଟପାଲଟ କରିବା ଫଳରେ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଲା। ବର୍ତ୍ତମାନ ମେଣ୍ଡେଲିଫ୍ଙ୍କର ତ୍ରୁଟିକରଣ ବା ତ୍ରୁଟି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମତଃ, ମେଣ୍ଡେଲିଫ୍ ହାଇଡ୍ରୋଜେନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଜାଇ ପାରିନଥିଲେ, କାରଣ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଯଥା ଲିଥିୟମ୍, ସୋଡ଼ିୟମ୍ ଓ ପୋଟାସିୟମ୍ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହ ସାମଞ୍ଜସ୍ୟ ରହିଛି। ପୁନଶ୍ଚ ହାଇଡ୍ରୋଜେନ କ୍ଷାରୀୟ ଧାତୁ ଗୁଡ଼ିକ ପରି ହେଲୋଜେନ ଯଥା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଅକ୍ସିଜେନ୍ ଓ ସଲଫର୍ ସହିତ ସଂଯୁକ୍ତ ହୋଇ ଏକା ଭଳି ସଂକେତର ଯୌଗିକମାନ ସୃଷ୍ଟି କରେ। ସୁତରାଂ ତେଣୁକରି ସେ ହାଇଡ୍ରୋଜେନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନିତ କରିପାରିନଥିଲେ। ତ ଆମେ ଦେଖିବା ଆଲକାଲି ମେଟାଲ୍ସ ଯାହାକି ସୋଡ଼ିୟମ୍ ଆଦି, ତାଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଥିଲା। ତେଣୁ କ୍ଷାର ଧାତୁ ଗୁଡ଼ିକ ସହଜରେ ଗୋଟିଏ ଇଲେକ୍ଟ୍ରନ୍ ଦେଇପାରୁଥିଲେ। ଏବଂ ଯଦି ଆମେ ଦେଖିବା ହେଲୋଜେନ୍ ସମ୍ବନ୍ଧରେ, ତ ହେଲୋଜେନ୍ ମାନଙ୍କର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହେ। ଯେହେତୁ ବାହ୍ୟତମ କକ୍ଷ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ, ତେଣୁକରି ସେ ଗୋଟିଏ ଇଲେକ୍ଟ୍ରନ୍ ଅନ୍ୟଠାରୁ ସହଜରେ ନେଇପାରେ। ଯେହେତୁ ହାଇଡ୍ରୋଜେନ୍, ତେଣୁକରି ହେଲାଇଡ୍ସ ହେଇପାରେ ଏବଂ କ୍ଷାର ଧାତୁ ମାନଙ୍କ ସହିତ ମିଶି କ୍ଷାରୀୟ ହାଇଡ୍ରାଇଡ୍ ମଧ୍ୟ ତିଆରି କରିପାରନ୍ତି। ତେଣୁକରି ହାଇଡ୍ରୋଜେନ୍ ବିଷୟରେ ସେ ହେଲାଇଡ୍ ହେବ କିମ୍ବା କ୍ଷାର ଧାତୁ ସହିତ ମିଶିକି କ୍ଷାରୀୟ ଧାତୁ ହେବ, ତାହା ନିର୍ଣ୍ଣୟ କରିବାର ସମ୍ଭବ ନଥିଲା। ତେଣୁକରି ସେ ହାଇଡ୍ରୋଜେନକୁ ଠିକ୍ ରୂପେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନିତ କରିପାରିନଥିଲେ। ପିଲାମାନେ, ଆମେ ଜାଣିଛେ ଆଇସୋଟୋପ୍ କାହାକୁ କୁହାଯାଏ? ଆଇସୋଟୋପ୍ ହେଉଛି ସମାନ ପରମାଣୁ କ୍ରମାଙ୍କ ଓ ଭିନ୍ନ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକ। ଯେହେତୁ ମେଣ୍ଡେଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱରେ ବର୍ଦ୍ଧିତ କ୍ରମରେ ସଜାଇଥିଲେ, ତେଣୁ ଗୋଟିଏ ମୌଳିକର ଭିନ୍ନ ପାରମାଣବିକ ବସ୍ତୁତ୍ୱକୁ ସେ ଠିକ୍ ରୂପେ ସ୍ଥାନ ଦେଇପାରିନଥିଲେ। ଉଦାହରଣ, ହାଇଡ୍ରୋଜେନର 3ଟି ଆଇସୋଟୋପ୍ ଅଛି। ଗୋଟିଏ ହେଲା ପ୍ରୋଟିୟମ୍, ଯାହାର କି ପାରମାଣବିକ ବସ୍ତୁତ୍ୱ 1, ଦ୍ୱିତୀୟତଃ ଡ୍ୟୁଟେରିୟମ୍, ଯାହାର କି ପାରମାଣବିକ ବସ୍ତୁତ୍ୱ 2, ତୃତୀୟତଃ ଟ୍ରାଇଟିୟମ୍, ଯାହାର କି ପାରମାଣବିକ ବସ୍ତୁତ୍ୱ 3। ତିନୋଟି ପାରମାଣବିକ ବସ୍ତୁତ୍ୱ ଥିବା ହାଇଡ୍ରୋଜେନକୁ ସେ ତାଙ୍କର ପର୍ଯ୍ୟାୟ ସାରଣୀରେ 3ଟି ସ୍ଥାନରେ ସ୍ଥାନିତ କରିବା ସମ୍ଭବପର ନଥିଲା। ତେଣୁକରି ଏହା ଗୋଟିଏ ତ୍ରୁଟି ହେଲା। ମେଣ୍ଡେଲିଫ୍ ନିଜ ପିରିୟଡ଼ିକ୍ ଟେବୁଲରେ କେତେକ ସ୍ଥାନରେ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ନ ସଜାଇ ପ୍ରଥମେ କମ୍ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ପ୍ରଥମେ ଏବଂ ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ଦ୍ୱିତୀୟରେ ସ୍ଥାନିତ କରିଥିଲେ। ଏକ୍ଜାମ୍ପଲ୍, କୋବାଲ୍ଟ ପାରମାଣବିକ ବସ୍ତୁତ୍ୱ 58.9 ଏବଂ ନିକେଲ୍ 58.6। ତ ପ୍ରଥମେ ନିକେଲ୍ ଓ ପରେ କୋବାଲ୍ଟକୁ ସ୍ଥାନିତ। ବର୍ତ୍ତମାନ ଚତୁର୍ଥ ଡିମେରିଟ୍ ଆମେ ଦେଖିବା ଯେ ସେ ହେଲୋଜେନ୍ ଗ୍ରୁପରେ ମ୍ୟାଙ୍ଗାନିଜ୍କୁ ସ୍ଥାନିତ କରିଛନ୍ତି, ଯାହାର କି ପ୍ରପର୍ଟି ହେଲୋଜେନ୍ର ପ୍ରପର୍ଟି ଠାରୁ ସମ୍ପୂର୍ଣ୍ଣ ଅଲଗା। ତ ସେ କ'ଣ କରିଥିଲେ ନା ହେଲୋଜେନ୍ ଇଲେକ୍ଟ୍ରନ୍ର ଆବଶ୍ୟକ କରନ୍ତି, କିନ୍ତୁ ମ୍ୟାଙ୍ଗାନିଜ୍ ଯେହେତୁ ଧାତୁ, ସେ ଇଲେକ୍ଟ୍ରନ୍ ଦେବାରେ ସାହାଯ୍ୟ କରେ। ତ
ଉଭୟଙ୍କର ବିପରୀତ ପ୍ରକୃତି ଥିବା ଯୋଗୁଁ ଭିନ୍ନ ସ୍ଥାନରେ ସ୍ଥାନିତ ହେବା ଦରକାର, କିନ୍ତୁ ସେ ଗୋଟିଏ ସ୍ଥାନରେ ସ୍ଥାନିତ କରିଥିଲେ। ପୁଣି ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଆଦି ମୌଳିକର ଧର୍ମ କପର, ସିଲଭର ଏବଂ ଗୋଲ୍ଡ ଆଦି ମୌଳିକର ଧର୍ମଠାରୁ ଯଥେଷ୍ଟ ଭିନ୍ନ ଥିଲେ ମଧ୍ୟ ସେଗୁଡ଼ିକୁ ଏକତ୍ର ରଖାଯାଇଥିଲା। ତେଣୁ ଏହିସବୁ ତ୍ରୁଟି ଯୋଗୁଁ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରି ନଥିଲା। ତେଣୁ ପର ମୁହୂର୍ତ୍ତରେ ଏହି ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମକୁ ସଂଶୋଧନ କରି ପାରମାଣବିକ କ୍ରମାଙ୍କ ବା ପରମାଣୁ କ୍ରମାଙ୍କ ଅନୁସାରେ ମୌଳିକମାନଙ୍କୁ ସଜାଇ ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କରାଯାଇଥିଲା। ହଉ, ଧନ୍ୟବାଦ। ଆମେ ପରବର୍ତ୍ତୀ କ୍ଲାସରେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।